ନମସ୍କାର, ମୁଁ ପ୍ରଭାତ ମଲ୍ଲିକ, ଭାରତୀୟ ପଞ୍ଚାୟତ କହୁଥିଲି। ଆଉ ପଞ୍ଚାୟତ ଯେଉଁ ପରିମାଣରେ ଦୁର୍ନୀତି ହେଉଛି, ସେଥିପ୍ରତି ଆମେମାନେ ଯଦି ସଚେତନ ନ ହେବା, ଭବିଷ୍ୟତରେ କେବଳ ଫଲ୍ସ ବିଲ୍ ହିଁ ଆପଣ ଦେଖିବାକୁ ପାଇବେ। ନା କିଛି କାମ ହେବ, ନା କାହାର ଉନ୍ନତି ହେବ। ଯେଉଁ ପରିମାଣରେ ବର୍ତ୍ତମାନ ପଇସା ଖର୍ଚ୍ଚ କରାଯାଉଛି, ସେ ସେଇ ସମୟରେ ଯଦି ସେ ଜିତେ, ତାହେଲେ ଇଭିନ୍ ଦୁଇ ଜଣ କଥା କହୁଛି, ଯଦି ଏମାନେ ଜିତନ୍ତି, ଏମାନେ ଜିତି ସାରିଲା ପରେ ସେ ଯାହା ବି ହେଲେ ପଇସା ଯେଉଁ ଖର୍ଚ୍ଚ କରୁଛନ୍ତି, ସେ ଆମର ଏଇ ପଞ୍ଚାୟତରୁ ନେବେ। ଆଉ ଏଇ ଯେଉଁ ପଇସା ରିକଭରି କରିବେ, କେବଳ ଫଲ୍ସ ବିଲ୍ ଛଡ଼ା କିଛି ଉପାୟ ନାହିଁ। ଆପଣ ଭାବୁଥିବେ କାମ ହେଉଛି, ପଇସା ଆସୁଛି, କାମ ହେଉଛି। ଆକ୍ଚୁଆଲି ଆପଣ ପାଖରେ ଅନଲାଇନ୍ରେ ଆପଣ ଦେଖିପାରିବେ, ମନରେଗା ହେଉ, ପ୍ଲାନ୍ ପ୍ଲସ୍ ହେଉଛି, ଅନ୍ୟାନ୍ୟ ଯେଉଁ ସାଇଟ୍ ସବୁ ଅଛି, ଆପଣ ଦେଖିପାରିବେ ପ୍ରକୃତରେ କେତେ ଟଙ୍କା ଆସୁଛି ଆଉ କେତେ ଟଙ୍କାର କାମ ହେଉଛି। କେତେ ଟଙ୍କା ଆସୁଛି ଆଉ କେତେ ଟଙ୍କାର କାମ ହେଉଛି, ଆପଣ ନିଜେ ମଧ୍ୟ ଦେଖିପାରିବେ। ମୁଁ ମିଛ କହୁନି। ମୋ ପାଖରେ ବି ଆର୍ ଟି I report କେତେ ଅଛି, ଆପଣ ବି ଚାହିଁଲେ ଦେଖିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର 7504939554ରେ ଆପଣ ହାଏ ଲେଖନ୍ତୁ, ମୁଁ ପଠାଇ ପାରିବି କେତେ କେଉଁ ପରିମାଣରେ କରପ୍ସନ୍ ହେଉଛି। ତେଣୁ ମୋର ରିକ୍ୱେଷ୍ଟ, ସସ୍ମିତା ଜେନାକୁ ମାଛ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ଜିତାନ୍ତୁ। ମୁଁ କଥା ଦେଉଛି, ନା ଟଙ୍କାଟା ଖାଇବି, ନା କାହାକୁ ଟଙ୍କାଟା ଖୋଇବାକୁ ଦେବି। ମୁଁ ଏତିକି କରିପାରିବି, ଯେତେକ କାମ ଆସିବ ଆପଣଙ୍କ ୱାର୍ଡ଼ରେ, ଆପଣ ହିଁ କାମ କରିବେ। ଯେଉଁ ପଇସା ଲାଭ ବାହାରିବ, ଆପଣମାନେ ହିଁ ନେବେ। ସେମିତି କୌଣସି ବ୍ୟକ୍ତି ନାହିଁ ଯେ କେଉଁ ନେତା ନାହିଁ, ସେମାନେ କରିବେ ଆଉ ସେମାନେ ପଇସା ନେଇ ଆପଣ ଖାଲି ଉପରକୁ ନେବେ। ତେଣୁ ଆପଣଙ୍କ କାମ ଆପଣ ନିଶ୍ଚିନ୍ତ ଭଲ କାମ କରିବେ, ଆପଣ ଠିକ୍ କାମ କରିବେ ଏବଂ ଠିକ୍ ଉପଭୋଗ କରିବେ। ଯେଉଁ କାମ 10 ବର୍ଷ ଏକ୍ଜିଷ୍ଟ କରିବା କଥା, ବର୍ତ୍ତମାନ ଗୋଟିଏ ବର୍ଷରେ ବି ଏକ୍ଜିଷ୍ଟ ଦେଖିପାରୁଥିବେ। ବର୍ତ୍ତମାନ ପୋଖରୀ ଅନ୍ୟାନ୍ୟ କେଉଁ କେଉଁ ଅବସ୍ଥାରେ ସବୁ ନୂଆ ତିଆରି ହେଇଛି, ହେଲେ ତା'ର ମୂଲ୍ୟ କିଛି ନାହିଁ। ଗୋଟିଏ ବର୍ଷର ଅବସ୍ଥା କେମିତି ହେଇଗଲାଣି। କରପ୍ସନ୍ କଥା ତ ବହୁତ ଅଛି କହିବାକୁ ପଡ଼ିବ। ଆମର ଏଠି ନଦୀ ବନ୍ଧ ହେଇକି ମଧ୍ୟ ପୋଖରୀ ହେଉଛି। ଗାଁ ଚାନ୍ଦିନୀ ଫଲ୍ସ ବିଲ୍, ଏଠି ଫଳ ବଗିଚା ମଧ୍ୟ ଫଲ୍ସ ବିଲ୍, ପ୍ଲାଣ୍ଟେସନ୍ ଫଲ୍ସ ବିଲ୍, ସବୁ ଅଛି। କିନ୍ତୁ ଆପଣମାନେ ଦେଖିବାକୁ ଚାହୁଁନାହାନ୍ତି, ଖାଲି ଅନ୍ୟ ପାଖରୁ ଶୁଣିବାକୁ ଚାହୁଁଛନ୍ତି। ଆପଣଙ୍କ ପାଖରେ, ସମସ୍ତ ପାଖରେ ମୋବାଇଲ୍ ଅଛି, ଆପଣ ସମସ୍ତ ପାଖରେ ଅନଲାଇନ୍ ନେଟ୍ ୟୁଜ୍ କରୁଛନ୍ତି, ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା କହିବି, ଯଦି ଏମିତି ହୁଏ, ତାହେଲେ ଭବିଷ୍ୟତରେ ଆମର ଅବସ୍ଥା କ'ଣ ହେବ ଯେ କିଛି ହେବନି। ଆପଣ ଚିନ୍ତା କରୁଥିବେ ଫ୍ୟୁଚର୍ଟା ଆମକୁ କ'ଣ ଦେଖାଯାଉଛି। ଏଠି କେତେ ଲୋକ ପାଣି ନେଉଛନ୍ତି, ପାଇପ୍ କନେକ୍ସନ୍ ହେଇଛି, ସେ ବି ଡାଉଟ୍ ନା ତା'ର ହିସାବ ଅଛି। ପ୍ରତି ମାସରେ ପଇସା କଲେକ୍ସନ୍ ହେଉଛି, ହେଲେ କେତେ ଇନଭେଷ୍ଟ ହେଉଛି ସେ ନାହିଁ, କିଛି ତା'ର ହିସାବ ନାହିଁ। ତେଣୁ ମୋ ରିକ୍ୱେଷ୍ଟ, ସସ୍ମିତା ଜେନାକୁ ମାଛ ଚିହ୍ନ ଭୋଟ ଦିଅନ୍ତୁ, ଜିତାନ୍ତୁ। ମୁଁ କଥା ଦେଉଛି, ଗୋଟେ ବି କରପ୍ସନ୍ କରିଦେବିନି। ଗତ ଥର ହାରିଥିଲି ଠିଆ ହେଇକି, ଏଥର ମଧ୍ୟ ସସ୍ମିତା ଜେନାକୁ ଠିଆ କରିଛି। ଆପଣ ଚେଷ୍ଟା କରନ୍ତୁ, ଆପଣ ଚାହିଁଲେ ସବୁ କିଛି ହେବ। ଆଉ ଏମିତି ଯଦି ଛାଡ଼ିଦେବେ, ଆପଣ ଖୁସ୍, ମୁଁ ବି ଖୁସ୍। କଥାଟି ମନେ ରଖିଲେ, ଭଲ ଲାଗିଲେ ସେୟାର କରିବେ, ନଚେତ୍ ଏମିତି ଯାହା ଚାଲୁଛି ସେମିତି ଚାଲୁ। ନମସ୍କାର।